କୁକୁଡ଼ାଟା ଧରିକି ହେଇଛି ଏଇଟା ହେଉଛି କଡ଼କନାଥର। ଆଉ ବାକି ଆଉ ମୋର ଏମିତି ପ୍ରଡକ୍ସନ୍ ହେଇକି ମୋର ବର୍ତ୍ତମାନ 9ଟା କୁକୁଡ଼ା ପ୍ରଡକ୍ସନ୍ ହେଇଗଲାଣି। ଆପଣଙ୍କୁ ସେମାନେ ବର୍ତ୍ତମାନ ଯାଇଛନ୍ତି ଚରିବାକୁ। ସେମାନେ ଚରିକି ଆସିଲା ପରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସ କହିବି। ସେମାନେ କିଭଳି ଭାବେ ଦେଖନ୍ତୁ, ସେମାନେ କିଭଳି ଭାବେ କେଉଁ ଟାଇପ୍ର ଆସନ୍ତି, ଅଣ୍ଡା ଦିଅନ୍ତି, ଆଉ ତାଙ୍କୁ ଅଣ୍ଡା କେମିତି। ଆଉ ଆପଣ ଏଠି ମନେ ରଖିଥାନ୍ତୁ, ଆପଣ ଯେତେ ବ୍ରଏଲର୍ ଅଣ୍ଡା ଖାଇଲେ ବି ଦେଶୀ ବ୍ରଏଲର୍ ଅଣ୍ଡା 10ଟା ଖାଇବେ ଯାକୁ ଦେଶୀ ଅଣ୍ଡା ଖାଇବ ଗୋଟେ ଯା। ମୁଖ୍ୟତଃ ଜିମ୍ ଯେଉଁମାନେ ଭାଇମାନେ ଯାଉଛନ୍ତି ଆଉ ଯେଉଁ ମାଆଙ୍କର ଛୁଆ ହେଇଛି ସେ ମାଆ ଖାଇଲେ ବହୁତ ପ୍ରୋଟିନ୍ ଯଦି ମିଳିଥାଏ। ଆପଣ ବ୍ୟସ୍ତ ହୁଅନ୍ତୁନି। ଆମ ବ୍ଲକ୍ ହେଉଛି ଟାଙ୍ଗୀ, ଜିଲ୍ଲା ହେଉଛି ଖୋର୍ଦ୍ଧା, ଆଉ ଚଣ୍ଡେଶ୍ୱର ଆମର। ଆପଣଙ୍କୁ ମୁଁ ନମ୍ବର ଦେଇଦେବି। ଆଉ ଯେଉଁ ନମ୍ବର ଆପଣ ଦେଖିବେ ଯୋଗାଯୋଗ କରିବେ, ସେ ନମ୍ବର ମୁଁ ଅନବରତ ଆପଣଙ୍କ ନମ୍ବରରୁ ଉଠେଇବି, ଯେଉଁଥିରେ ଆପଣ ମୋତେ କଲ୍ କରି ଅଣ୍ଡା ଅର୍ଡ଼ର ଦେଇପାରିବେ। ଯଦି ମୁଁ ସମ୍ଭବ ତାହେଲେ ମୁଁ ଆପଣଙ୍କ ପାଖକୁ ପଠାଇ ପାରିବି। ନଚେତ୍ ଆପଣ ମୁଁ ଲୋକେସନ୍ କହିଲେ ମୋତେ କଲ୍ କଲେ ଆପଣ ଡିଟେଲ୍ସ ଦେଇଦେବେ, ଆସିକି ଆପଣ ନେଇଯିବେ। ଆଉ ଅଣ୍ଡାର ଦାମ୍ ବେଶୀ ନୁହଁ ଆଜ୍ଞା, ଆପଣଙ୍କୁ 20 ଟଙ୍କାରେ ମୁଁ ଦେବି। ବାହାରେ ଲୋକ ତ ଦେଶୀ ଅଣ୍ଡା ବିକୁଛନ୍ତି 30 ଟଙ୍କା, 40 ଟଙ୍କା, 50 ଟଙ୍କା, କିନ୍ତୁ ଆମର ଏତେ ନାହିଁ ଭାଇ। ଆମେ ନର୍ମାଲ୍ ଚାହୁଁଛୁ ଆଉ ସମସ୍ତଙ୍କୁ ସମାନ ଦେଖିବାକୁ ଚାହୁଁଛୁ। ଆଉ ଆପଣ 20 ଟଙ୍କା, ଯେଉଁମାନେ ଭାଇ ଜିମ୍ ଯାଉଛନ୍ତି, ଆଉ ତାଙ୍କୁ ଅନୁରୋଧ କରି କହୁଛି ଆପଣ ଆରାମସେ ଦେଶୀ ଅଣ୍ଡା ଖାଇକି ଆପଣ ନିଜର ଫିଟନେସ୍ ଆପଣ ବଜାୟ ରଖନ୍ତୁ, କିଛି ଟେନସନ୍ ନାହିଁ। ଆଉ ଯେଉଁ ମା' ଭଉଣୀମାନେ ବର୍ତ୍ତମାନ ଛୁଆ ଜନ୍ମ କରୁଛନ୍ତି, ଆଉ ସେମାନଙ୍କ ପାଇଁ ବହୁତ ବଢ଼ିଆ ଭାବେ ଏଇ ଅଣ୍ଡା ଗୁଡ଼ିକ ଖାଇଲେ ବହୁତ ଇଏ হবে। ଆଉ ଦେଖିବେ ଆମ ପାଖାପାଖି ଦେଖିବେ ଯେଉଁଥିରେ ମା' ମାନେ ଉଭା ହୁଅନ୍ତି, ଯେତେବେଳେ ଆମର ଚଣ୍ଡୀ ପାଠ ହୋଇଥାଏ ସେତେବେଳେ ଦେଶୀ ଅଣ୍ଡାର ଆବଶ୍ୟକ ବି ବଢ଼ିଥାଏ ବିଭିନ୍ନ ଜାଗାରେ। ସେତେବେଳେ ବି ଆମକୁ ଅର୍ଡ଼ର ଆସିଥାଏ ଦେଶୀ ଅଣ୍ଡା, ଆମ ସେଲ୍ ବି ହେଇଯାଏ। ଆଉ ଗାଁ ଗହଳିରେ ବି ଆମ ଲୋକ ସବୁ ନେଇଯାଆନ୍ତି। ଏଭଳି ଭାବେ ଛୋଟ ବ୍ୟବସାୟ ଆପଣ ଯଦି କରିବାକୁ ଚାହୁଁଛନ୍ତି ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ଆପଣଙ୍କୁ ଚିଆଁ ଫିଆଁ ଦରକାର ହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ମୋ ଦ୍ୱାରା ଯଦି ହୋଇପାରିବ ତାହେଲେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଜ୍ଞା। ଏଇଭଳି ଭାବେ ଭିଡ଼ିଓ ମୁଁ ଆପଣଙ୍କୁ ବାରମ୍ବାର ଅପଲୋଡ଼ କରିବି, ଯାହାଦ୍ୱାରା ଆପଣଙ୍କୁ ଟେକ୍ନିକ୍ ଆପଣ ଯାହା ମୋତେ ପଚାରିବେ ମୁଁ ତା ଆନ୍ସର୍ ଦେବି। ଯେହେତୁ ମୁଁ ଛୋଟ କୁକୁଡ଼ା, ସେ ବହୁତ ବଡ଼ ନୁହଁ, ଆମେ ନର୍ମାଲ୍ ବାରିପଟେ ମୁଁ କରୁଛି। ଆଉ ଆମର ଦୋକାନ ହେଙ୍କା ଅଛି, ତେଣୁ ମୋର ଟାଇମ୍ ପାସ୍ ପାଇଁ ଆଜ୍ଞା କରୁଛି। ଟାଇମ୍ ପାସ୍ରୁ ବି ମୋତେ ଗୋଟେ ସଉକ ଲାଗିଯାଇଛି, ସଉକ ଲାଗିବାରୁ ମୁଁ ଏଇ କାମଟା କରୁଛି। ମୋତେ ଭାରି ଖୁସି ଲାଗେ ପଶୁପକ୍ଷୀ ଆଦି ରଖିବାକୁ। ଆଉ ଏତିକି କହିକି ମୁଁ ରଖୁଛି। ଆଉ ଆପଣ ଏଭଳିଆ ଭାବେ ମୋତେ କଣ୍ଟାକ୍ଟ କରିବେ ଆଉ। ଠିକ୍ ଅଛି ଆଜ୍ଞା। ହ୍ୟାଲୋ ଭାଇମାନେ, ମୁଁ ନେଇଯାଉଛି ମୋର ନୂଆ କୁକୁଡ଼ା ଫାର୍ମିଂ ଚ୍ୟାନେଲକୁ। ଆପଣମାନଙ୍କୁ ଯେଉଁ ଥମ୍ବନେଲ୍ ମୁଁ କହିଥିଲି କମ୍ ଖର୍ଚ୍ଚରେ ଆପଣ କେମିତି କୁକୁଡ଼ା ଚାଷ କରିପାରିବେ, ସେଇ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଆପଣ ମୁଖ୍ୟତଃ ଗୋଟେ ଗଞ୍ଜା 2ଟି ପେଣ୍ଠି ପ୍ରଥମତଃ ଆଣିବେ। ପେଣ୍ଠିର ଦାମ୍ ପଡ଼ିଯାଉଛି 500 କି 600 ପାଖାପାଖି, ଆଉ ଗଞ୍ଜାର ଦାମ୍ 700 800 ପଡ଼ୁଛି। ଆପଣ ସେଇ ହିସାବରେ 1500 ଟଙ୍କା ଭିତରେ ଦେଖିବେ, 800 1500 ଭିତରେ 2ଟା ପେଣ୍ଠି ବାକି ଗୋଟେ ଗଞ୍ଜା ଆଣିବେ ପ୍ରଥମତଃ। ତାପରେ ଆଣିଲା ପରେ ସେମାନେ କିଛି ଦିନ ପରେ ଅଣ୍ଡା ଦେବା ଷ୍ଟାର୍ଟ କରିଦେବେ ପେଣ୍ଠିମାନେ। ସେ ଅଣ୍ଡା ସେମାନେ ପ୍ରଥମ ଅଣ୍ଡା ଆପଣ ସବୁ ସେଟାକୁ ଖାଇଦେବେ। 10 12ଟା 15ଟା ଅଣ୍ଡା ଦେଲା ପରେ ଆପଣ ସେଟା ଖାଇଦେବେ। କିନ୍ତୁ ଲାଷ୍ଟ ଯେତେବେଳେ ସେ ଅଣ୍ଡା ଦେବ, ସେ ଅଣ୍ଡାରେ ଦେଖିଥିବେ ଆପଣ ବଡ଼ ବଡ଼ ଅଣ୍ଡା ଦେବାକୁ ଲାଗିବେ। ସେ ବଡ଼ ବଡ଼ ଅଣ୍ଡା ଦେଲା ପରେ ସେମାନେ କ'ଣ କରିବେ, ସେମାନେ ଧୀରେ ଧୀରେ ଦେଖିବେ ତାଙ୍କୁ ଛୁଇଁବାକୁ ଚେଷ୍ଟା କରିବେ, ନାଗସାପ ଭଳି ଫଁ ଫଁ ହେଉଥିବେ। ଆଉ ତାଙ୍କୁ କୁହନ୍ତି କୁଡ଼ୁକି ହେଇଯିବେ। କୁଡ଼ୁକି ହେଲା ପରେ ସେମାନେ କ'ଣ କରିବେ, ତା ଅଣ୍ଡା ଖୋଜିକି ଆପଣ ଅଣ୍ଡା ଯେଉଁ ଜାଗାରେ ରଖିଥିବେ, ସେମାନେ ସେ 21 ଦିନ ପର୍ଯ୍ୟନ୍ତ ପୁରା ନିରାଧାରରେ ରହିବେ। ଆଉ ସେ ଟୋଟାଲ୍ କଣ୍ଟା ହେଇଯିବେ ଶୁଖିକି। ତାପରେ ସେତେବେଳେ ପିଲା ପ୍ରଡକ୍ସନ୍ ହେବ। ମୁଁ ସେଇଭଳି ପ୍ରଥମତଃ 1500 ଟଙ୍କା ଖର୍ଚ୍ଚ କରିକି ଆଉ ଗୋଟେ ନର୍ମାଲ୍ ଘର କରିଥିଲି। ଦେଖିବେ ଗୋଟେ ନର୍ମାଲ୍ ଜାଲବାଡ଼ିର ଘର କରିଛି, ଆପଣ ଦେଖିପାରୁଥିବେ। ସେଇ ଘରେ ମୁଁ କ'ଣ କଲି, କୁକୁଡ଼ା ପିଲା ଫୁଟେଇକି ସେ ମା' ଆଉ କଡ଼କନାଥର କୁକୁଡ଼ାଟା ଆଉ ପିଲା 4ଟା, ଏ ପିଲା ହେଉଛନ୍ତି ମାସକର ପିଲା। ଆଉ ତାଙ୍କୁ ଖାଇବାକୁ ଆପଣ ଟେନସନ୍ କରିବେନି। ଆପଣ ଦେଖନ୍ତୁ, ଯେହେତୁ ଆମ ଦେଶୀ କୁକୁଡ଼ା ଏଇଟା ପାଳନ, ଆପଣ କ'ଣ କରିବେ, ତାଙ୍କୁ ଯେତେ ଚାହିଁବେ ଖାଦ୍ୟ ଦେବେ ନାହିଁ, ସେ ଚରା ବୁଲା କରିକି ଯେତେ ଖାଇପାରିବେ। କିନ୍ତୁ ଛୋଟ ପିଲାମାନେ ଯେହେତୁ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଗରମ ଭାତ ଟିକେ କରିକି ଆପଣ ଦେବେ। ଗରମ ଭାତ ମାନେ ଆପଣ ଘରେ ଯାହା ଖାଉଥିବେ ତାହା ଆପଣ ତାଙ୍କୁ ଦେବେ ଖାଇବାକୁ। ତାପରେ ସେମାନେ ଖାଇଲା ପରେ ଆପଣ ଧୀରେ ଧୀରେ ଗ୍ରୋଥ୍ ହେବେ।
ଗ୍ରୋଥ୍ ହେଲା ପରେ ସେମାନେ ଯାହାହେଲେ 5-6 ମାସ ଲାଗିବ ସେମାନେ ଅଣ୍ଡା ଦେବାକୁ। ତାପରେ ଧୀରେ ଧୀରେ ଆପଣଙ୍କର କ'ଣ କରିବେ, ଆପଣଙ୍କର ବ୍ୟବସାୟ କରିବେ। କିନ୍ତୁ ଆପଣ ଏଠି ମନେ ରଖିଥାନ୍ତୁ, ପ୍ରଥମେ ଆପଣ ସେଟଅପ୍ କରିବେ। ଏଇଟା ମନେ ରଖନ୍ତୁ, ଦେଖିବେ ବାଡ଼ିଘର ମାନଙ୍କରେ କୁକୁଡ଼ା ପୁଣା ଯେମିତି ହେଲେ ଯିବେ ପର ବାଡ଼ିକି, ସେମାନେ ବକାବସୁଧା କରିବେ, ହାନି ଲାଭ କରିବେ। ଆପଣ ସେଇଟା ଗୋଟେ ଯତ୍ନ କରି ରଖିବେ। ଆପଣ ତ ଗୋଟିଏ ଘର ଆଉ ଜାଗା ଅଛି ଚରିବାକୁ, ତାହେଲେ ଏଇ ବିଜନେସ୍ କରିପାରନ୍ତି। ଆଉ ଜାଗା ଥିବା ଦରକାର ଏଇ ବିଜନେସ୍ରେ, ଯେହେତୁ ଦେଶୀ କୁକୁଡ଼ା ମାନେ ସେ ଚରାବୁଲା କରିବେ, ଯେମିତି ହେଲେ ଚରାବୁଲା କରିବେ ହେଲା। ସେଇଟାର ସେଇ ଯୋଗୁଁ ଆପଣଙ୍କୁ କହୁଛି। ଆଉ କିଭଳି ଭାବେ ଦେଖନ୍ତୁ, ଏଇ ଯେଉଁ